ସାର୍ ନମସ୍କାର। ନମସ୍କାର, ନମସ୍କାର। ଆରେ ବାପା ଚୁଙ୍ଗା, ତୁ କ'ଣ ଆଜି ସ୍କୁଲକୁ ପଳେଇ ଆଇଛୁ? କଥା କ'ଣ କିରେ? କଥା କ'ଣ କି ସାରେ, ମୋ ବାପା କହିଲା ମୁଁ ଆଜି ସ୍କୁଲକୁ ନ ଆସିଲେ ସେ ମୋ ପକେଟ ମନି ଦବନି, ଆଉ ପକେଟ ମନି ନଦେଲେ ମୁଁ ଫାଷ୍ଟଫୁଡ କେମିତି ଖାଇବି? ସେଇଥିପାଇଁ ସ୍କୁଲକୁ ପଳେଇ ଆଇଛି। ଚୁଙ୍ଗା, ତୁ ଏବେ ଘରକୁ ପଳା। ଆଜି ତୋର ଛୁଟି। ତୋ ବାପାଙ୍କୁ ମୁଁ ତୋ କଥା କହିଦେବି। ତୁ ପଳେଇବୁ, ହେଲା? ଭାଇଆଟା। ପିଲାମାନେ, ମୁଁ ଟିକେ ହେଡମାଷ୍ଟରଙ୍କ ରୁମରୁ ଆସୁଛି। କେହି ପାଟିତୁଣ୍ଡ କରିବନି। ଆରେ ଚୁଙ୍ଗା, ଆଜି ତ ତୋର ମଜା ଆଉ। ବସିଲୁ କାହିଁକି? ଯାଉନୁ। ଆରେ ହେ, ମୋ ଛାଇ ପଡ଼ିଲେ ଏ ମାଷ୍ଟରର ନାଇଡି। ହେଲେ ଆଜି ମତେ ଭାରି ଗେଲେଇକି କହିଲା। ୟାର ମାନେ ବୁଝିପାରୁଛୁ ତ? ୟା ଭିତରେ ନିଶ୍ଚୟ ଗୋଟାଏ କିଛି ରହସ୍ୟ ରହିଛି। ତାହେଲେ ତୁ କଣ ଯିବୁନି? ନା, ଯିବିନି। ପ୍ରଶ୍ନ ଉଠୁନି ଯିବାର। ମୁଁ ଯଦି ଏଠୁ ପଳେଇବି, ତାହେଲେ ସେ ରହସ୍ୟଟା କେମିତି ଜାଣିବି? ବୁଝିପାରୁଛୁ ଟି? No, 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 no. Sir, ଏଇ କ୍ଲାସଟା ଆମ ସ୍କୁଲର ସବୁଠୁ ଭଲ କ୍ଲାସ। ପିଲାମାନେ, ସାର୍ଙ୍କୁ ନମସ୍କାର କର। ଆରେ ଚୁଙ୍ଗା, ତୁ କ'ଣ ଯାଇନୁ? ତୋତେ ପରା ଯିବା ପାଇଁ କହିଥିଲି। ସାରେ, ଆଜି ମୋର ବୁଲିବାରେ ଜମା ଇଚ୍ଛା ନାହିଁ ତ, ସେଇଥିପାଇଁ ଗଲିନି ଆଉ। ହଉ, ଚୁପଚାପ ବସିବୁ। ଜମା ନଖରାମି କରିବୁନୁ। ଠିକ ଅଛି ସାରେ। ପିଲାମାନେ, ଏ ସାର୍ ହେଉଛନ୍ତି ସ୍କୁଲ ଇନ୍ସପେକ୍ଟର। ସେ ତମମାନଙ୍କୁ କେତେଟା ପ୍ରଶ୍ନ ପଚାରିବେ। ତମେମାନେ ପ୍ରଶ୍ନ ଗୁଡ଼ିକର ଠିକ ଠିକ ଉତ୍ତର ଦବ, ହେଲା? ହଉ ସାରେ। ଆରେ ହେ, ଏ ସାରେ ମତେ ଏଇଥିପାଇଁ ତାହେଲେ ସ୍କୁଲରୁ ଛୁଟି ଦେଉଥିଲା। ଆଜି ଆକୁ ଏମିତି ପାନେ ଦେବି ଯେ ଅକା ଦଉଥବ ଆଉ ମୋ ଗୁଣ ଗାଉଥବ। ପିଲାମାନେ, ପଢାପଢି ଠିକ ଠାକ ଚାଲିଛି ତ? ହଁ ସାର୍। ହଉ, ମୁଁ ତମମାନଙ୍କୁ କେତୋଟି ପ୍ରଶ୍ନ ପଚାରୁଛି। ମୋର ପ୍ରଥମ ପ୍ରଶ୍ନ ହେଲା, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ୟାର ମାନେ କୁହ। ସାରେ, ଆପଣ ସ୍କୁଲ ଇନ୍ସପେକ୍ଟର ନ ହେଇ ପୋଲିସ ଇନ୍ସପେକ୍ଟର ହବାର ଥିଲା। ଗାଈ ହଜିଥାନ୍ତେ, ଆପଣ ଯାଇକିରି ଗାଈ ମାନଙ୍କୁ ଖୋଜିଥାନ୍ତେ। ଓହୋ, ୟାର ଗୋଟେ ମାନେ ଅଛି ନା? ସାରେ, ଏକରେ ତ ମୋ ମାମୁଁ ଘରେ ଗୋଟାଏ ବି ଗାଈ ନାହିଁ। ଏ ଗୋଠେ କାହିଁକି ରହିବେ? ଆଉ ଯଦି ବି ଥାନ୍ତେ, ସେମାନେ ତ ଗୁହାଳରେ ବନ୍ଧା ହୋଇଥାନ୍ତେ। ଫିଟିକି କାହିଁ କୁଆଡେ ଯାଆନ୍ତେ? ଆପଣ ୟାର ଉତ୍ତର କୁହନ୍ତୁ ତ। ୟାର ଉତ୍ତରଟି ହେଲା ତାରା। ରାତି ପାହିଲେ ତାରା ମାନେ ଆଉ ଆମକୁ ଦେଖାଯାଆନ୍ତି କି? ଦେଖାଯାଆନ୍ତିନି ନା? ପିଲାମାନେ, ଏବେ ବୁଝିଲ ନା ନାହିଁ? ଏବେ ମୋର ଦ୍ୱିତୀୟ ପ୍ରଶ୍ନଟି ହେଲା, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ୟାର ମାନେଟା କିଏ ଜାଣିଛ କୁହ। ସାରେ, ଚଢ଼େଇ ମାଛ ଧରିବ ପୁଣି ଖାଇବନି, ଏଇଟା କେମିତି ସମ୍ଭବ ବା? ଏଇଟା କେବେ ବି ହେଇନଥବ। ପିଲାମାନେ, ୟାର ଉତ୍ତର ହେଲା ମାଛ ଧରିବା ଜାଲ। ଜାଲ ମାଛ ଧରେ, ସିଏ କଣ କେବେ ମାଛ ଖାଏ କି? ନାଇଁ ସାରେ, ମାଛ ଆମେ ଖାଉ। ମୋର ତୃତୀୟ ପ୍ରଶ୍ନଟି ହେଲା, ପବନ ତାହାର ଆହାର, ଖାଏ ଗୋଇଠା ପାହାର। ୟାର ମାନେଟା କୁହ ପିଲାମାନେ। ସାରେ, ଜଣେ ଖାଲି ପବନ ଖାଇ ବଞ୍ଚିବା ବିଲକୁଲ ସମ୍ଭବ ନୁହଁ। ଆଉ ସେଥିରେ ପୁଣି ଗୋଇଠା ପାହାର ଖାଇବ, ସିଏ କଣ ଏତେ ଗବଗାଣ୍ଡୁ? ଅୟୋ, ଠିକ ଅଛି, ଠିକ ଅଛି। ସେ ଗବଗାଣ୍ଡୁଟା କିଏ କହିଲେ? ପିଲାମାନେ, ୟାର ଉତ୍ତର ହେଉଛି ଫୁଟବଲ। କାରଣ ଫୁଟବଲରେ ପବନ ଦିଆଯାଇ ଗୋଡରେ ମରା ଯାଇଥାଏ। ଏଗୁଡା କଣ ତମେ ମାନେ ପଢିନ? ସାରେ, ଆମ ସାର ତ ଆମକୁ ପଢେଇ ନାହାନ୍ତି ଆଉ। ଚୁଙ୍ଗା! ଅୟୋ ସାରେ, ଆପଣ ଏଇସବୁ ଆମକୁ ପଢେଇଛନ୍ତି? ନାଇଁ ନାଇଁ, ସତରେ କହିଲେ, ପଢେଇଛନ୍ତି? ଓହୋ, ମୁଁ ସିନା ପଢେଇନି, ତମେ ମାନେ ଗଲା ବର୍ଷ ତ ପଢିଥିବ। ଗଲା ବର୍ଷର ସାର୍ଟ ପ୍ୟାଣ୍ଟ ଆମେ ଏ ବର୍ଷ ପିନ୍ଧୁଛୁ ନା ଗଲା ବର୍ଷର ବହି ଏ ବର୍ଷ ପଢୁଛୁ? ହଉ, ହେଲାଣି ତ ହେଇଯାଉ। ଇନ୍ସପେକ୍ଟର ସାର୍ ତ ଆମକୁ ଏତେ ପ୍ରଶ୍ନ ପଚାରିଲେଣି। ଏବେ ତାଙ୍କୁ ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ସିଏ ତାର ଉତ୍ତର ଦେବେ। ହଁ, ପଚାର ପଚାର। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। ପୁଣି ଥରେ କହୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ। କିଏ ଏ ଦିଟା ଯାକ ଦିଏ? ନାଇଁ, ଇଏ ସେମିତି ତ କେହି ନାହାନ୍ତି। ଉତ୍ତରଟା ହେଲା ଦୋକାନୀ। ସାରେ, ମୋର ପ୍ରଶ୍ନ ହେଲା, ପବନ ବାଜିଲେ କିଏ ମରିଯାଏ? ନାଇଁ, ୟାର ଉତ୍ତର ତ ମୁଁ ଜାଣିନି। ସାରେ, ଉତ୍ତର ହେଲା ଝାଳ। ଓହୋ। କିଏ ପାଣି ପିଇଲେ ମରିଯାଏ କହିଲେ? ପାଣି ପିଇଲେ ତ ବଞ୍ଚନ୍ତି, କିଏ ମରିବ କାହିଁକି? ଏଇଟା ଭୁଲ ପ୍ରଶ୍ନ। ବୁଝିଲେ ସାରେ, ଆପଣଙ୍କୁ କିଏ ସ୍କୁଲ ଇନ୍ସପେକ୍ଟର କଲା କେଜାଣି? ଇଏ ସାମାନ୍ୟ କଥା ଆପଣ ଜାଣିନାହାନ୍ତି। ୟାର ଉତ୍ତର ହେଲା ଶୋଷ। ସାର୍, ମୋ ମୁଣ୍ଡ ବୁଲେଇଲାଣି, ଚାଲନ୍ତୁ ଏଠୁ ଶୀଘ୍ର ପଳେଇବା। ଚୁଙ୍ଗା। ସାରେ, ନାମ ନେଲେ ଟି ମୋ ସାଙ୍ଗେ ଖେଳିବାର ମଜା ଦେଖିଲେ ନା? No, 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 no. ତୋ କଥା ମୁଁ ପରେ ବୁଝୁଛି। ଚାଲନ୍ତୁ ସାର୍। जिंदगी एक सफर है सुहाना, यहाँ कल क्या हो किसने जाना। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲ ଲୋକାଲ ଟୁ ଗ୍ଲୋବାଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରି ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ରହିଲି।